ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ କୌଣସି ଜାଗାରେ କାହା ନାଁରେ କୌଣସି ବି ଅଭିଯୋଗ ଆସିଲେ ତା'ର ଭିତ୍ତି ଥାଉ କି ନଥାଉ, ପୋଲିସ ସଦାସର୍ବଦା କର୍ମତତ୍ପର ହୋଇ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ତା'ର କାର୍ଯ୍ୟ ନିଶ୍ଚିତ ହୋଇଥିଲେ। ଦେଖନ୍ତୁ, ମୁଁ ଯେମିତି କହିଲି, ଯାହା ଅଭିଯୋଗ ଆସିଛି ବିଗତ ଦିନରେ ପୋଲିସ ତା'ର ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଅଭିଯୋଗକୁ ଭିତ୍ତି କରି ସେ କାର୍ଯ୍ୟ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ତା'ର ସ୍ୱଚ୍ଛତା ଅବଲମ୍ବନ କରିବାକୁ କରିବ। ସାର୍ ଗୋଟେ